ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଚିକି ତିନି ତିନି ଥର ପୁନର୍ଜନ୍ମ ପାଇ ରୁହି କିମ୍ବା ନିଶାର ବିନାଶ କରି ରାମ ସହିତ ସାରା ଜୀବନ ଶାନ୍ତିରେ କାଟିବା ପାଇଁ ଫେରି ଆସୁଛି। ହେଲେ ନିଶା ନା ମରୁଛି, ନା ଚିକିଙ୍କୁ ଶାନ୍ତିରେ ବଞ୍ଚିବାକୁ ଦଉଛି। ଚିକି ବାରମ୍ବାର ମରିକି ବି ନିଶା ସହିତ ଯୁଦ୍ଧ କରିବା ପାଇଁ ଫେରି ଆସୁଛି। ଚିକି ନିଶାକୁ ସମ୍ପୂର୍ଣ୍ଣ ଭାବେ ଜୀବନରୁ ନ ମାରିବା ଯାଏଁ ଚିକି ଏମିତି ଅନେକ ପ୍ରକାର ଗେଟଅପ୍ରେ ଆସି ନିଶା ସହିତ ଲଢ଼ୁଥିବ। ହଁ ଦର୍ଶକ ବନ୍ଧୁ, ଆଜି ସେମିତି ଗୋଟିଏ ଚୁମ୍କି ନାଁର ଗେଟଅପ୍ରେ ଚିକିଙ୍କୁ ଦେଖିବାକୁ ପାଇଯିବେ, ସେଇଟା ବି ରାମ ସହିତ। ହେଲେ ଚୁମ୍କି ରାମକୁ ଦେଖି ଚିହ୍ନି ପାରୁନି, କିନ୍ତୁ ରାମ ଚୁମ୍କିକୁ ଦେଖି ମସି ମୋ ପାଖକୁ ଫେରି ଆସିଛି ବୋଲି ବହୁତ ଖୁସି ହେଉଛି। ହେଲେ ଚିକିଙ୍କ ସ୍ମରଣ ଶକ୍ତି ସତରେ ଚାଲିଯାଇଛି ନା ଏମିତି ଆକ୍ଟିଂ କରୁଛି, ସେଇଟା ଆଗକୁ ଜଣାପଡ଼ିଯିବ। ତ ମୁଁ କହୁଛି, ଚିକି ପିକି ନୁହଁ। ତାପରେ ରାମ କହିବ, ଡ୍ରାମା କ'ଣ ସରିଲା? ତତେ ଆଉ ଡ୍ରାମା ଆସୁନି? ଏବେ ଚାଲ ଯିବା। ଏହା କହି ରାମ ଚୁମ୍କିକୁ ହାତରେ ଧରି ନଉଥିବ। ହେଲେ ଚୁମ୍କି ପୁଣି ଥରେ ରାମକୁ ଠେଲି ଦେଖାଉଛି, ହେ, ମତେ ଟଚ୍ କରନି, କହିଦଉଛି, ନୋ ଟଚିଂ। ତାପରେ ଚୁମ୍କିକୁ ଆଉ ଜଣେ ସ୍ତ୍ରୀ ଲୋକ ଆସି ଟାଣିକି ନେଇଯିବ। ତ ରାମ ନିରାଶ ହେଇ ଭାବୁଛି, ଆରେ, ଇଏ ସତରେ ମତେ ଚିକି ନୁହେଁ, ଇଏଟା କେମିତି ସମ୍ଭବ? ତାହେଲେ ଦର୍ଶକ ବନ୍ଧୁ, ଏବେ ତାହେଲେ ରାମ କ'ଣ କରିବ? ପରିବାର ଲୋକଙ୍କୁ ଆଣି ଚୁମ୍କିକୁ ଦେଖାଇବ କି ଇଏ ହେଉଛି ମୋ ଚିକି ବୋଲି? ତ ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟ କରି କୁହନ୍ତୁ।